ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମ ଘରେ ହୋଇଥିଲା ସୋୟାବିନ୍ ଆଉ କୋବି ଚିଲି। ତ ଭାବିଲି, ଚାଲ ମୋ ଭିଉଅର୍ସମାନଙ୍କୁ ଟିକେ ସେୟାର କରିବା। ତ ପ୍ରଥମେ ମା କୋବି ଆଉ ସୋୟାବିନ୍କୁ କ'ଣ କଲେ ନା ଛାଙ୍କିକି ପକୋଡ଼ା ଭଳିଆ ପ୍ରିପେୟାର କରିଦେଲେ। ତ ଆମର ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ ହେବ କ'ଣ ନା ଚିଲି କରିବାର ପ୍ରଣାଳୀ। ସବୁ ମସଲା ଦେଇ ଦିଆହେଇଛି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ବି ଦିଆହେଇଛି ଆଉ କିଛି ପିଆଜ ଓ ତେଲ। ଆପଣଙ୍କର ଯେତିକି ସ୍ୱାଦ ହିସାବରେ ଆପଣ ଲୁଣ ଦେଇପାରିବେ। ମୋତେ ତ ଭାରି ଭଲ ଲାଗେ ପକୋଡ଼ା ଚିଲି ଖାଇବା ପାଇଁ। ଯଦି ଆପଣମାନଙ୍କୁ ବି ଭଲ ଲାଗେ, ତେବେ କମେଣ୍ଟ ଟିକେ କରିବେ। ଏବେ କିଛି ଚିଲି ସସ୍ ଆଉ କିଛି ଟମାଟୋ ସସ୍କୁ ଏଡ଼୍ କରାଗଲା। ଆପଣମାନେ ତ ଜାଣିଥିବେ, ଶୀତ ଦିନରେ କ'ଣ ହୁଏ ନା ପ୍ରଚୁର ପରିମାଣରେ କୋବି ମିଳେ। ତ ଯେତେବେଳେ ଯେତେବେଳେ ମନ ହେଲେ ମାଆକୁ କୁହେ, "ମା, ଆଜି କୋବି ପକୋଡ଼ା କର ନା।" ଦେନ୍ ତା ଉପରେ କିଛି ଆମର ଧନିଆ ପତ୍ର, ମେଥି ପତ୍ର, ଗରମ ମସଲାକୁ ଦେଇକି ମିକ୍ସ କରି ଦିଆଗଲା। ସବୁକୁ ମିକ୍ସ କରିଦେଲୁ। ଦେନ୍ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଉ କୋବି ଚିଲି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.